କହୁଛନ୍ତି କି ନାହିଁ କହୁନାହାନ୍ତି ତୋ ପୁଅ ଏସପି ତୋର କଣ କରିବ ଆମେ ଦେଖିବୁ ବୋଲି କହିଛନ୍ତି କି ନାହିଁ କହିଛନ୍ତି ଧନ୍ଦା ମାନେ ଯାହା ସତ୍ୟ ତାହା ହିଁ କରୁଛି ଯାହା ସତ ମୁଁ ତାହା କହୁଛି ତାହେଲେ ମୋ ଦ୍ୱିତୀୟ ବାହାଘର ପାଇଁ ଏଇଟା କାହିଁକି ଛପେଇବା ପାଇଁ କହିଲେ ମୋତେ ଆସିକି ମୋ ବାପା ମାଙ୍କ ଇଜ୍ଜତ ଦେଲା ନା ନାହିଁ ଶୁଣା କଥାରେ ଦେବ ମୋର ହକ ଅଛି କି ନାହିଁ ମୋ ଶାଶୁ ଘର ପାଇଁ ବାହାଘର କରିବା।